ପୁଣି ତେଜିଲା ପକ୍କା ଘର ରାଜନୀତି। କେଉଁ କେଉଁ ଜିଲ୍ଲାରେ ବଣ୍ଟନ ହେବ ପିଏମ୍ ଆବାସ ଯୋଜନାରେ ଆସିଥିବା 8,17,513 ପକ୍କା ଘର। ବାତ୍ୟା ୟସ୍ ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟାରେ ପକ୍କା ଘର ଦିଆଯିବ ବୋଲି ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କରିଛନ୍ତି। ହେଲେ ଥରେ ନଜର ପକାନ୍ତୁ ଏହି ତାଲିକା ଉପରେ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ଗୋଟିଏ ହେଲେ ଘର ଆବଣ୍ଟିତ କରିନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏବେ ରାଜ୍ୟ ସରକାର ଯେଉଁ ୟସ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ଆବାସ ଯୋଜନାରେ 8,00,000 ଘର ଦେଉଛନ୍ତି, ସେ ଅଞ୍ଚଳଗୁଡ଼ିକରେ ପୂର୍ବରୁ ମଧ୍ୟ ବହୁ ସଂଖ୍ୟାରେ ଆବାସ ଯୋଜନାରେ ଘର ଦିଆଯାଇଥିଲା। ଯଦି ସେ ଅଞ୍ଚଳଗୁଡ଼ିକରେ ପ୍ରକୃତରେ ପକ୍କା ଘର ନିର୍ମାଣ ହୋଇଥାନ୍ତା ତେବେ ବାତ୍ୟାରେ କ୍ଷୟକ୍ଷତି ହୋଇନଥାନ୍ତା। ତେଣୁ ପ୍ରଶ୍ନ ଉଠୁଛି, ସେ ଘର ସବୁ ଗଲା କୁଆଡ଼େ? ଆଉ କେବଳ ଏତିକି ନୁହେଁ, ଏବେ ନଜର ପକାନ୍ତୁ ପଞ୍ଚାୟତରାଜ ବିଭାଗ ଲେଖିଥିବା ଏହି ଚିଠି ଉପରେ। ଜୁନ୍ 12, 2021ରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ବିଭାଗ ସଚିବ ଦେଓରଞ୍ଜନ ସିଂ। ବାତ୍ୟା ଫନି ପରବର୍ତ୍ତୀ ସମୟରେ ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି 7,22,000 ହିତାଧିକାରୀ, ଯେଉଁଥିରୁ କି ମାତ୍ର 2,15,000 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଜବ୍ କାର୍ଡ ଦିଆଯାଇଛି। ଅର୍ଥାତ୍ ଆହୁରି 6,07,000 ପୁରୁଣା ହିତାଧିକାରୀ ଏବେ ଯାଏଁ ଘର ନିର୍ମାଣ ପାଇଁ ଜବ୍ କାର୍ଡ ପାଇନାହାନ୍ତି। ନିଜ ଘର ନିଜେ କରିବା ପାଇଁ ସରକାରଙ୍କ ତରଫରୁ ମିଳୁଛି ଜବ୍ କାର୍ଡ, ତେଣୁ ସମସ୍ତ ବଞ୍ଚିତ ହିତାଧିକାରୀଙ୍କୁ ଜୁନ୍ 18, 2021 ସୁଦ୍ଧା ଜବ୍ କାର୍ଡ ପ୍ରଦାନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ସଚିବ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ପୁରୁଣା ତାଲିକାକୁ ନେଇ ରାଜ୍ୟ ସରକାର କାହିଁକି ଜବ୍ କାର୍ଡ ଇସ୍ୟୁ କରୁଛନ୍ତି? ପୂର୍ବରୁ ଯେଉଁ ସବୁ ଅଭିଯୋଗ ଆସିଥିଲା ସେଗୁଡ଼ିକୁ ଅନୁଧ୍ୟାନ କରି ପୁଣି ଥରେ ସର୍ଭେ କରାଯାଉ। ରାଜନୈତିକ ଅଭିସନ୍ଧି ରଖି ଘର ଦିଆଗଲେ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯିବ ବୋଲି ବିଜେପି କହିଛି। ସେହିପରି ଅନେକ ଅଞ୍ଚଳରେ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ପକ୍କା ଘର ଦେଉଛନ୍ତି, ତେଣୁ ଏହି 8,00,000 ଘର ସମସ୍ତ ଅଞ୍ଚଳରେ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରି ଦିଆଯାଉ ବୋଲି କଂଗ୍ରେସ କହିଛି। ଯେତେ ସଂଖ୍ୟାରେ ଘର ସେ ଜିଲ୍ଲାମାନଙ୍କୁ ସେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆହେଇଥିଲା, ସେ ଘର କୁଆଡ଼େ ଗଲା? ପ୍ରଥମେ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ, କେତେ ଘର ସେ ଅଞ୍ଚଳକୁ ଦିଆଯାଇଥିଲା, ସେ ଗାଁମାନଙ୍କୁ ଦିଆଯାଇଥିଲା, ଏବଂ ସେ ଘର ଗଲା କୁଆଡ଼େ, ସେ ତାର ତଥ୍ୟ ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ଏବଂ ଏ ଯେଉଁ 8,00,000 ଘର ଆସିଛି ସମାନ୍ତରାଳ ହିସାବରେ, ଯେଉଁ ପ୍ରତି ଜିଲ୍ଲାକୁ ଯେଉଁ ବିଧି ବ୍ୟବସ୍ଥା ଭିତରେ ଯିବା କଥା, ସେ ହିସାବରେ ସବୁ ଜିଲ୍ଲାରେ ଗରିବ ଲୋକ ଅଛନ୍ତି, ସେମାନେ ପାଇବେ ତାଙ୍କର ହକ୍, ତାଙ୍କର ଅଧିକାର, ତାଙ୍କର ହକ୍ ଏବଂ ଅଧିକାରକୁ ରାଜ୍ୟ ସରକାର ଛଡ଼େଇ ନେଇ ପାରିବେ ନାହିଁ। ଏ 8,00,000 ଘର ଯେମିତି ପକ୍କା ଭାବେ ଦିଆଯିବ, ଯାହାଙ୍କର ଭାଙ୍ଗିଛି, ଯେଉଁମାନେ ଗରିବ, ପଶ୍ଚିମ ଓଡ଼ିଶାରେ ବି ଦିଆଯାଏ, ଚାରିଆଡ଼େ ଦିଆଯାଏ, ଓଡ଼ିଶା ଯାକ ଦିଆଯିବ, ପଶ୍ଚିମାଞ୍ଚଳରେ ଦିଆଯିବ, ଏପଟେ ଦିଆଯିବ, ଯେଉଁପଟେ ବାତ୍ୟା ହେଇଛି ତାଙ୍କୁ ଦିଆଯାଉ। ଏ 8,00,000 ପ୍ରପର୍ଲି ଡିଷ୍ଟ୍ରିବ୍ୟୁସନ୍ ହଉ, ତିଆରି ହଉ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘର ବଣ୍ଟନ ପାଇଁ ଏବେ କୌଣସି ରୂପରେଖ ସ୍ଥିର ହୋଇନାହିଁ, ତେବେ ପକ୍କା ଘର ବଣ୍ଟନରେ ରାଜନୀତିକରଣ ହେବ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ହିଁ ଘର ମିଳିବ ବୋଲି ବିଜେଡି କହିଛି। ଯାହାର ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସେଠି ଫୋରମ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ପଲିସି ଡିସିସନ୍ ଏଠି ହୁଏ, ମୋଡାଲିଟି ଡିସିସନ୍ ହୁଏ, ବିଭାଗ କରେ, ତାପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କ୍ଷେତ୍ରରେ ବ୍ଲକ୍ କରେ, ଜିଲ୍ଲା ପ୍ରଶାସନ ତାକୁ ତଦବିର କରେ, ତେଣୁ ତାକୁ ସେମାନେ ନିଶ୍ଚୟ କରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଓଡ଼ିଶାକୁ ପିଏମ୍ ଆବାସ ଯୋଜନାରେ ଦେଇଥିବା 8,17,513 ପକ୍କା ଘର ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତ? କାରଣ ଏବେ ବି 2019 ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିବା ହଜାର ହଜାର ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।